ପାଣି କେନ୍ତାଟା ବାହାରୁଛେ ପୁରା ସେ ଚାହା ଲେଖେ ଦୁଷିଆନ୍ତା ପାଣି ଯଦି ବ୍ୟବହାର କରିବୁ ବୋଲେ ବେମାର ତ ମାନ ହୁଏ କେନ୍ତା ଆଉ କେମିତି ତ ସଫା ହେବାନି କିଛି ହେବାନି। ଆଉ କହ ପୁରା ଲାଲ ପାଣି ବାହାରୁଛି ଇହାଦେ ପୁରା ଡେଲି ଚାହା ଲେଖା ବାହାରୁଛେ ତ କପଡ଼ା ଦେଇକରି ଛାଣୁଛନ୍ ତଥାପି ଏନ୍ତା ବାହାରୁଛି। ଏନ୍ତା କରୋନା ମହାମାରୀ ସମୟରେ ବି ଧନକଡା ତହସିଲ ଅନ୍ତର୍ଗତ ତଲବ ଗାଁରେ ବହୁତ ଦିନ ହେଲା ସପ୍ଲାଏ ପାନ୍ ପୁରା ଲାଲଟା ଆସୁଛି। ଯେମତି ଲାଗିକି ତାଲବ ଗାଁ ର ଲୋକମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍। ଇ ଭିଡିଓଟା ଥରେ ଦେଖୁନ୍ ପାନ କାଣା ଅବସ୍ଥା ଅଛି। ଏନ୍ତା ପାଣିରେ ଲୋକ କେନ୍ତା ଚଲବେ। ଆମେ ଧନକଡା ତହସିଲ ଆଜ୍ଞା ଆଉ ସମ୍ବଲପୁର କଲେକ୍ଟର ସାହେବଙ୍କୁ ଅନୁରୋଧ କରୁଛୁ କି ଗାଁର ଇ ସମସ୍ୟା ଉପରେ ଯେତେ ଜଲଦି ହେବା କିଛି କାର୍ଯ୍ୟାନୁଷ୍ଠାନ ନେବେ ଆଉ ଏଇ ପାନର ସମସ୍ୟା କେ ଦୂର କରିବେ। ଥ୍ୟାଙ୍କ ୟୁ ଟିମ୍ ସମ୍ବଲପୁର ଲାଇଭ।